ନମସ୍କାର, ମୁଁ ସସ୍ମିତା। ଆଜି ଆମେ ଯିବା ଆମ ଚାଷ ଜମିକୁ। ଆପଣ ଦେଖିପାରୁଥିବେ ବନ୍ୟା କିଛି ଦିନ ପରେ ମୁଁ ଯାଉଛି, କ'ଣ ହାଲଚାଲ ମୁଁ ବି ନିଜେ ଜାଣିନି। ଏପଟ କିଛି ଜମିରେ ପାଣି ମଧ୍ୟ ରହିଯାଇଛି। ମୁଁ ଏବେ ସେ ପାଣିରେ ପଶିକି ଯିବି, ଆସନ୍ତୁ ଯିବା। ଏପଟେ ଦେଖିଥିବା ପୂର୍ବ ଭିଡ଼ିଓରେ ଆମେ ଯେଉଁ କଲରା ଲାଗିଥିଲା, ଆଜି ସେଇ କଲରାର ଅବସ୍ଥା କ'ଣ ହେଇଛି। ମୋର ତ ଭାରି ଦେଖିକିରି ଭାରି ମନ ଦୁଃଖ ହେଲା, କାରଣ ଆମେ ଏତେ କଷ୍ଟ କରି କଲରାଟି ଲଗେଇଥିଲୁ, ଆଜି କଲରା ଗଛ ନାହିଁ। ମୋ ମନ କ'ଣ ହେଇଯାଉଥାଏ, ତେଣୁ ଭିଡ଼ିଓ କରିବାକୁ ଇଚ୍ଛା ହେଉନଥାଏ। ତେଣୁ ମୁଁ କହିଲି ନାଇଁ, ଭିଡ଼ିଓଟି କରିଦେବା। ଆଜି ଦେଖୁଥିବେ, ପୁଣି ଆମେ ହାରିବୁନୁ, ପୁଣି କଲରା ଚାରା ମଧ୍ୟ ରଖିଛୁ। ବନ୍ୟା ପରେ ପରେ ଆମେ କଲରା ଚାରା କରିଥିଲୁ, ସେ ହେଇଗଲାଣି ଲଗେଇବା ପାଇଁ। ଆମେ ଲଗେଇ ଏପଟେ ଦେଖୁଥିବେ, ଯେହେତୁ ଆମର କୋବି ନଷ୍ଟ ହେଇଛି ସବୁ, ଆମେ ପୁଣି ତଳି ପକେଇଛୁ, କୋବି ତଳି ପକେଇଛୁ, ପୁଣି ଚାଷ କରିବୁ ବୋଲି। କେବେ ବି ହାରିବୁନି। ଏପଟେ ଦେଖୁଥିବେ, ଯେଉଁଠି ଆମର କୋବି ଲାଗିଥିଲା, କାକୁଡ଼ି ଲାଗିଥିଲା, ସେ ମଧ୍ୟ ବନ୍ୟାରେ ବୁଡ଼ି ଯାଇଛି, ଖାଲି ଘାସ ହେଇଛି। ବର୍ଷା ସକାଶେ ବି ଆମେ ହଳ ବି କରିପାରୁନୁ, ଯେହେତୁ ଆମ ଚାରା ବଡ଼ ହେଇଗଲାଣି, ସିଏ ପଡ଼ିଆ ପଡ଼ିଛି ଜମି। ଆପଣ ଦେଖିପାରୁଥିବେ କେତେ କଷ୍ଟ ହେଉଛି ନା, ବର୍ଷା ବନ୍ୟା ଦୁଇ ଉଭୟ ଆମ ଚାଷୀକି ଦାଉ ସାଜୁଛନ୍ତି। ଏପଟେ ଦେଖୁଥିବେ, ଆମେ ଯେଉଁ କଲରା ଚାରା ମଧ୍ୟ କରିଥିଲୁ, ମୁଁ ନେଇ ଆସିଲି ତାଙ୍କୁ ଲଗେଇବା ପାଇଁ ସେ ଭାଡ଼ିରେ, କାରଣ ଆମେ ସେଠି କଲରା ଲାଗିଥିଲା। ତେଣୁ ଆମେ ହାରିବୁନୁ, ଚାଷୀ କେବେ ବି ହାରିବନି। ଯେତେ ବନ୍ୟା ଆସୁ, ବାତ୍ୟା ଆସୁ, ଝଡ଼ ଆସୁ, ସେ ତାର ଚାଷ କାର୍ଯ୍ୟ କରିବ। ଆମେ ମଧ୍ୟ କଲରା ଲଗେଇଦେଲୁ। ସେପଟରେ କଲରା ଲଗେଇ ସାରିଲା ପରେ ଭାଇ କହିଲେ ଆମେ କଖାରୁ କୋଡ଼ା ହେବ। ମେସିନ୍ ଜଣଙ୍କ କତିରୁ ଆଣିଲେ, ମେସିନ୍ ଆଣିକିରି କଖାରୁ କୋଡ଼ିବାକୁ ନାଗିଲେ। କଖାରୁ କୋଡ଼ା ମେସିନ୍ରେ କରିବାଟା ଠିକ୍ ଦରକାର, କାରଣ ଏତେ ଗୁଡ଼ା ଜମି ଯଦି ଆମେ ମଜୁରିଆ ପକେଇବୁ, ଅଲଗା ଇଏ କରିବୁ, ଅର୍ଥ ଖର୍ଚ୍ଚ ହେବ, ସମୟ ମଧ୍ୟ ଖର୍ଚ୍ଚ ହେବ, ଅଧିକ ପରିଶ୍ରମ ମଧ୍ୟ ହେବ। ତେଣୁ ମେସିନ୍ ସାହାଯ୍ୟରେ କୋଡ଼ାକୋଡ଼ି କରିଦେଲେ ସମୟ, ସୁବିଧା, ଅର୍ଥ ସବୁ ମାନେ ରହିଯିବ, କିଛି ଅସୁବିଧା ହେବନି। ଠାକୁରଙ୍କ ଦୟାରୁ ଏ କଖାରୁ ଏତିକି ରହିଯାଇଛି। ରହିଲି, ଧନ୍ୟବାଦ।